ହ୍ୟାଲୋ ପିଲାମାନେ, ଆଜିର ଏକ ନୂଆ ଭିଡ଼ିଓକୁ ପୁଣି ଥରେ ତୁମ ସମସ୍ତଙ୍କୁ ସ୍ୱାଗତ। ତାହେଲେ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଯେ ଦ୍ରାଘିମା ରେଖା ସାହାଯ୍ୟରେ ଆମେ କୌଣସି ଅଞ୍ଚଳ ବା ସ୍ଥାନର ସମୟ କିଭଳି ଭାବରେ ନିରୂପଣ କରିଥାଉ ଏବଂ ବର୍ତ୍ତମାନ ଆମେ ପଢ଼ିବା ଯେ ସେଇ ଦ୍ରାଘିମା ରେଖା ସାହାଯ୍ୟରେ ଆମେ ଭୂପୃଷ୍ଠର କୌଣସି ଅଞ୍ଚଳ ବା ସ୍ଥାନ ବା ଦେଶର ତାରିଖ ବା ଦିନ କିଭଳି ଭାବରେ ନିରୂପଣ କରିଥାଉ। ତାହେଲେ ବର୍ତ୍ତମାନ ଆମେ ସେ ତାରିଖ ଏବଂ ଦିନର ନିରୂପଣ କରିବାକୁ ହେଲେ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ଆନ୍ତର୍ଜାତିକ ତାରିଖ ରେଖା। ତାହେଲେ ପିଲାମାନେ, ସେ ଆନ୍ତର୍ଜାତିକ ତାରିଖ ରେଖା କ'ଣ, ସେଇ ବିଷୟରେ ବର୍ତ୍ତମାନ ଜାଣିବା। ଯଦି ଆମେ ମୂଳ ଦ୍ରାଘିମା ରେଖା ନେବା, ଯେଉଁଟାକି 0 ଡିଗ୍ରୀ ଦ୍ରାଘିମା ରେଖା କୁହାଯାଏ, ସେଇ 0 ଡିଗ୍ରୀ ଦ୍ରାଘିମା ରେଖା ବା ମୂଳ ଦ୍ରାଘିମା ରେଖାରୁ ଆପାତତଃ 180 ଡିଗ୍ରୀ ପୂର୍ବ ତଥା 180 ଡିଗ୍ରୀ ପଶ୍ଚିମ ଯଦି ଆମେ ଯିବା, ତାହେଲେ ସେଇ 180 ଡିଗ୍ରୀ ପୂର୍ବ ଏବଂ 180 ଡିଗ୍ରୀ ପଶ୍ଚିମ ଦ୍ରାଘିମା ରେଖାକୁ ଏକ ତାରିଖ ରେଖା ଭାବରେ ଗ୍ରହଣ କରାଯାଇଥାଏ, ଯେଉଁଟାକି ଏହି ରେଖା ମଧ୍ୟରେ ଆମର ଦ୍ରାଘିମା ରେଖାର ବ୍ୟବଧାନ ବା ଦ୍ରାଘିମାର ବ୍ୟବଧାନ 180 ଡିଗ୍ରୀ ଏବଂ ସେଇ ସମୟର ବ୍ୟବଧାନ ଯଦି ଆମେ ଧରିବା, ତାହେଲେ 12 ଘଣ୍ଟା ସମୟର ବ୍ୟବଧାନ ହେଇଥାଏ। ମାତ୍ର ଆମେ ଯଦି ମୂଳ ଦ୍ରାଘିମା ରେଖାଠାରୁ 180 ଡିଗ୍ରୀ ପୂର୍ବକୁ ଯିବା ଏବଂ ମୂଳ ଦ୍ରାଘିମା ରେଖାଠାରୁ 180 ଡିଗ୍ରୀ ପଶ୍ଚିମକୁ ଯିବା, ତାହେଲେ 12 ଘଣ୍ଟା ଲେଖାଏଁ ସମୟ ଆମକୁ ଆଗେଇବାକୁ ପଡ଼ିବ ଏବଂ ପଛେଇବାକୁ ପଡ଼ିବ। କହିବାର କାରଣ, ଯଦି ଆମେ ମୂଳ ଦ୍ରାଘିମା ରେଖାରୁ ପୂର୍ବକୁ ଯିବା 180 ଡିଗ୍ରୀ, ତାହେଲେ 12 ଘଣ୍ଟା ଆମକୁ ଆଗେଇବାକୁ ପଡ଼ିବ ବା 12 ଘଣ୍ଟା ଆମକୁ ଅଧିକା ପଡ଼ିବ। ଯଦି 180 ଡିଗ୍ରୀ ଆମେ ପଶ୍ଚିମକୁ ଯିବା ମୂଳ ଦ୍ରାଘିମା ରେଖାଠାରୁ, ତାହେଲେ 12 ଘଣ୍ଟା ଆମକୁ ସମୟ ପଛେଇବ ବା କମ୍ ପଡ଼ିବ। ତାହେଲେ ଏହାକୁ ଆମେ ଗୋଟେ ସମୟ ନେଇକି ଦେଖିବା। ତାହେଲେ ବର୍ତ୍ତମାନ ଆମେ ଯେଉଁ ମୂଳ ଦ୍ରାଘିମା ରେଖାରେ, ଯେଉଁଟାକି ଆମ ଗ୍ରୀନିଜ୍ ସହର ଦେଇ ଯାଇଛି, ସେଇ ଗ୍ରୀନିଜ୍ ସହରରେ ଯେତେବେଳେ ସୋମବାର ସକାଳ 7ଟା AM ହେଇଥାଏ, ସେତେବେଳେ ଏହି ତାରିଖ ରେଖାର ଠିକ୍ 180 ଡିଗ୍ରୀ ପଶ୍ଚିମରେ ରବିବାର ସନ୍ଧ୍ୟା 7ଟା PM ହେଇଥାଏ ଏବଂ ସେଇ ତାରିଖ ରେଖାର ପୂର୍ବରେ, 180 ଡିଗ୍ରୀ ପୂର୍ବରେ ସୋମବାର ସନ୍ଧ୍ୟା 7ଟା PM ହେଇଥାଏ। ତାହେଲେ ମୁଁ ଆଉଥରେ କହିଦେଉଛି ପିଲାମାନେ, ଆମେ ଯେଉଁ ତାରିଖ ରେଖା ନେଲେ, ସେଇ ମୂଳ ତାରିଖ ରେଖାର ଯଦି ଆମେ ପଶ୍ଚିମକୁ ଯିବା, ତାହେଲେ 12 ଘଣ୍ଟା ଆମକୁ ପଛେଇବାକୁ ପଡ଼ିବ। ଯେଉଁଟାକି ଯେତେବେଳେ ଗ୍ରୀନିଜ୍ ସହରରେ ଆମେ ସୋମବାର ସକାଳ 7ଟା ନେଇଥିଲେ, ସେତେବେଳେ ତା'ର 12 ଘଣ୍ଟା ପଛକୁ ଗଲେ ରବିବାର ସନ୍ଧ୍ୟା 7ଟା ହେଇଥିବ। ଯେତେବେଳେ ଆମେ ତା'ର ପୂର୍ବକୁ ଯିବା 180 ଡିଗ୍ରୀ, ତାହେଲେ 12 ଘଣ୍ଟା ଆମକୁ ଆଗେଇବାକୁ ପଡ଼ିବ, ଯାହାଫଳରେ ଆମର ସୋମବାର ସନ୍ଧ୍ୟା 7ଟା PM ହେଇଥିବ। ଯାହାଫଳରେ ଯେଉଁଟା ଆମର ତାରିଖର ଟିକେ ତାରତମ୍ୟ ଦେଖାଯିବ ବା ତାରିଖର ଯେ ମାନେ ପୃଥକ ଦେଖାଯିବ, ଯେଉଁଟାକି ଆମେ ଯଦି ଆମେ ପୂର୍ବକୁ ଯିବା, 12 ଘଣ୍ଟା ଆମକୁ ଅଧିକା ମିଳିବ। ଯଦି ଆମେ ସେ ତାରିଖ ରେଖାର ପଶ୍ଚିମକୁ ଯିବା, ତାହେଲେ 12 ଘଣ୍ଟା ଆମକୁ ପଛେଇବାକୁ ପଡ଼ିବ। ତାହେଲେ ପିଲାମାନେ, ଏଇ କଥାକୁ ଟିକେ ସରଳୀକୃତ କରିବା ପାଇଁ ମୁଁ ଗୋଟେ ଉଦାହରଣ ନେଇକି ବୁଝେଇ ଦେଉଛି। ଯଦି ଆମେ ଗୋଟେ ଜାହାଜକୁ ରବିବାର ସନ୍ଧ୍ୟା 7ଟା ସମୟରେ ଆମେ ପଶ୍ଚିମରୁ ପୂର୍ବକୁ ସେ ତାରିଖ ରେଖା ଅତିକ୍ରମ କରାଇବା। ବୁଝିହେଲା ପିଲାମାନେ? ମୁଁ ଆଉଥରେ କହିଦେଉଛି। ଯଦି ଆମେ ଗୋଟେ ଜାହାଜ, ଯେଉଁଟାକି ପାଣିରେ ଚାଲେ, ଯଦି ସେ ପାଣି ଜାହାଜକୁ ଆମେ ରବିବାର ସନ୍ଧ୍ୟା 7ଟା ସମୟରେ ପଶ୍ଚିମରୁ ପୂର୍ବକୁ ସେ ତାରିଖ ରେଖା ଅତିକ୍ରମ କରାଇବା, ତାହେଲେ ତାର ଘଣ୍ଟାର ତାରିଖ ଓ ସମୟ ବଦଳେଇ ସୋମବାର ସନ୍ଧ୍ୟା 7ଟା କରିବାକୁ ପଡ଼ିବ। କାହିଁକି ପିଲାମାନେ? ଆମେ ଟିକେ ପୂର୍ବରୁ ଜାଣିଲେ ଯେ ଯଦି ଆମେ ତାରିଖ ରେଖାର ପୂର୍ବକୁ ଯାଉଛେ, ତାହେଲେ 12 ଘଣ୍ଟା ଆମର ଆଗେଇବ। ଯଦି ଆମେ ତାରିଖ ରେଖାର ପଶ୍ଚିମକୁ ଯାଉଛେ, ତାହେଲେ 12 ଘଣ୍ଟା ପଛେଇବ। ତେଣୁକରି ଯେହେତୁ ସେ ରବିବାର ଦିନ ସନ୍ଧ୍ୟା ସନ୍ଧ୍ୟା ତାରିଖ ଅତିକ୍ରମ କରିଛି, ତେଣୁକରି ତାକୁ ସୋମବାର ସନ୍ଧ୍ୟା 7 ଘଟିକା କରିବାକୁ ପଡ଼ିବ, ଯେହେତୁ ସେ ପଶ୍ଚିମରୁ ପୂର୍ବକୁ ଯାଉଛି। ଏହି ପ୍ରକାରରେ ତାରିଖ ରେଖାର ପଶ୍ଚିମରୁ ପୂର୍ବକୁ ଗଲେ ଗୋଟେ ଦିନ ଆଗୁଆ ମିଳେ ଏବଂ ସେଇ ତାରିଖ ରେଖାର ପୂର୍ବରୁ ପଶ୍ଚିମକୁ ଗଲେ ଗୋଟେ ଦିନ ପଛୁଆ ହୋଇଥାଏ। ବୁଝିଲା? 0 ଡିଗ୍ରୀ ଦ୍ରାଘିମା ରେଖାର ବିପରୀତ ଦିଗରେ ଅଛି 180 ଡିଗ୍ରୀ ଦ୍ରାଘିମା ରେଖା ଏବଂ ସେଇ 180 ଡିଗ୍ରୀ ଦ୍ରାଘିମା ରେଖାକୁ ଆମକୁ ସମୟ ବା ତାରିଖ ରେଖା ହିସାବରେ ନିଆଯାଇଛି। ଏବଂ ସେଇ 180 ଡିଗ୍ରୀ ଦ୍ରାଘିମା ରେଖାଟି ଯେତେବେଳେ ତୁମେ ଏଇ ଚିତ୍ର ମାଧ୍ୟମରେ ଦେଖିପାରୁଥିବ, ଯେତେବେଳେ 180 ଡିଗ୍ରୀ ଦ୍ରାଘିମା ରେଖାଟି ଅଙ୍କା ଯାଇଛି ବା ଚିତ୍ରିତ ହୋଇଛି, ଯେତେବେଳେ ସେ ଉତ୍ତର ଗୋଲାର୍ଦ୍ଧରୁ ଦକ୍ଷିଣ ଗୋଲାର୍ଦ୍ଧକୁ ଅଙ୍କନ କରାଯାଇଛି, ସେତେବେଳେ ପ୍ରଥମରୁ ଆରମ୍ଭ ସିଧା ଆକାରରେ ଆସୁଥିଲା ଏବଂ ଯେତେବେଳେ ସେ ମଧ୍ୟଭାଗରେ ହେଇଛି, ସେ ମଧ୍ୟଭାଗରେ କିଛି ସ୍ଥଳଭାଗ ଦେଖିବାକୁ ପଡ଼ିଛି ଏବଂ ସେ ସ୍ଥଳଭାଗ ଅଞ୍ଚଳରେ ତାକୁ ଜଳଭାଗକୁ ବଙ୍କେଇବାକୁ ପଡ଼ିଛି। ତାର କାରଣ କ'ଣ ନା ଯେତେବେଳେ ତାରିଖର ଯେତେବେଳେ ଗୋଟେ ସ୍ଥାନମାନଙ୍କରେ ବା ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯେତେବେଳେ ଦ୍ରାଘିମା ରେଖାଟି ଅତିକ୍ରମ କରୁଛି, ସେହି ସ୍ଥାନର ତାରିଖର ତାରତମ୍ୟ ଦେଖାଯାଉଛି। ତାର କାରଣ କ'ଣ ନା ସେଇ ଯେଉଁ ଯେଉଁ ଦ୍ରାଘିମା ରେଖାଟି ଟଣାଗଲା, ତାର ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଡାହାଣ ପଟରେ ଯେତେବେଳେ, ସେଇ ଦ୍ରାଘିମା ରେଖାର ଡାହାଣ ପଟେ ଯେତେବେଳେ ଗୋଟିଏ ପାର୍ଶ୍ୱ ଯେତେବେଳେ ଗୋଟିଏ ଦିନ ହେଇଥିବ, ତାର ଆଉ ଗୋଟେ ପାର୍ଶ୍ୱରେ, ତାର ପର ମାନେ ପରବର୍ତ୍ତୀ ପାର୍ଶ୍ୱରେ ଆଉ ଗୋଟେ ଦିନ ହେଇଥିବ। ତେଣୁକରି ଏଇ ଅସୁବିଧାକୁ ଆଖି ଆଗରେ ରଖି ସେଇ ଦ୍ରାଘିମା ରେଖାକୁ ଏଇ ତାରିଖ ଏବଂ ଦିନର କିଛି ତାରତମ୍ୟ ନ ଦେଖାଯିବା ପାଇଁ ତାକୁ ଜଳଭାଗରେ ରଖାଗଲା, ଯାହାଫଳରେ ଜଳଭାଗରେ ଯଦି ତାରିଖର ମାନେ ପୃଥକ ଦେଖାଯାଏ, ତାହେଲେ ସେଠି କିଛି ଅସୁବିଧା ହେବ ନାହିଁ। ସେଥିପାଇଁ ସେଇ ଦ୍ରାଘିମା ରେଖାକୁ ବା ସେଇ ସମୟ ରେଖାକୁ, ତାରିଖ ରେଖାକୁ ତାକୁ ବଙ୍କେଇ ଆଣିବାକୁ ପଡ଼ିଲା ତାକୁ। ଏବଂ ଏହି ପରିବର୍ତ୍ତିତ ରେଖାଟି ହେଉଛି ଆମର ଆନ୍ତର୍ଜାତିକ ତାରିଖ ରେଖା, ଯେଉଁଟାକି ଆମେ ଟିକେ ପୂର୍ବରୁ ପଢ଼ିଥିଲେ ଯେ ଆନ୍ତର୍ଜାତିକ ତାରିଖ ରେଖା ଦ୍ୱାରା ଆମେ ଭୂପୃଷ୍ଠର କୌଣସି ଅଞ୍ଚଳର ଦିନ ଏବଂ ତାରିଖ ନିର୍ଦ୍ଧାରଣ କରିଥାଉ, ଯାହାଫଳରେ ଏଇ ଆନ୍ତର୍ଜାତିକ ତାରିଖ ରେଖାଟି ହେଉଛି 180 ଡିଗ୍ରୀ ଦ୍ରାଘିମା ରେଖା। ତାହେଲେ ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ତୁମର ମାନଙ୍କୁ ଯଦି କିଏ ପ୍ରଶ୍ନ କରେ, ତାହେଲେ ଆନ୍ତର୍ଜାତିକ ତାରିଖ ରେଖାଟି କେଉଁ ଦ୍ରାଘିମା ରେଖାକୁ ନିଆଯାଇଛି, ତାହେଲେ ତୁମେମାନେ କହିବ ଯେ ଆନ୍ତର୍ଜାତିକ ତାରିଖ ରେଖାଟି ହେଉଛି 180 ଡିଗ୍ରୀ ଆନ୍ତର୍ଜାତିକ ତାରିଖ ରେଖା ବା 180 ଡିଗ୍ରୀ ଦ୍ରାଘିମା ରେଖା। ଠିକ୍ ଅଛି ପିଲାମାନେ, ତେଣୁକରି ଆମେ ପଢ଼ିଲେ ଯେ ତୁମ ବହିରେ ଥିବା ଯେ ଅକ୍ଷାଂଶ ଦ୍ରାଘିମା ବିଷୟରେ ଏବଂ ସେ ଦ୍ରାଘିମା ଫଳରେ, ଦ୍ରାଘିମା ସାହାଯ୍ୟରେ ଆମେ କୌଣସି ଅଞ୍ଚଳର ସ୍ଥାନ, ତାର ସମୟ ଏବଂ ତାର ତାରିଖ କିଭଳି ଭାବରେ ନିରୂପଣ କରିଥାଉ। ତାହେଲେ ଆଜି ପାଇଁ ଏତିକି ଏବଂ ପରବର୍ତ୍ତୀ କ୍ଲାସ୍ରେ ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ, ପୁଣି ଏକ ନୂଆ ଅଧ୍ୟାୟରେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।